ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ, ପରମା ଲକ୍ଷ୍ମୀକୁ ମନେ ସୁମରଣା କଲେ। ଭୋଗରୁ ଲକ୍ଷ୍ମୀ ମତେ ଅନୁଗ୍ରହ ହେଉ, ପୁତ୍ର ଗିରସ ଆବର ରାଜ୍ୟ ପ୍ରାପ୍ତି ହେଉ। ଏସ ନ ଭାବନା କରି ମନେ ସୁମରିଲେ, ପ୍ରସନ୍ନ ହୋଇ ଲକ୍ଷ୍ମୀ ରାଣୀକୁ କହିଲେ, ଯାଅ ତୋର ପୁଅ ସ୍ୱାମୀ ପ୍ରାପ୍ତ ହୋଇବେ, ତୋର ହସ୍ତେ ଶତ୍ରୁମାନେ ନିକଟ ହୋଇବେ। ନଳ ରାଜାଙ୍କୁ ଲକ୍ଷ୍ମୀ ସନ୍ତୋଷ ହୋଇଲେ, ନଳ ରାଜାଙ୍କର ମନ୍ତ୍ରୀ ବିଚାରିଲେ, ଆମର ଜେରା ମହାରାଜା କେଣେ ଚଳିଗଲେ, ରାଜ୍ୟରେ କାହାକୁ ରାଜା କରିବା ବୋଇଲେ। ଏହା ଶୁଣି କେହି ବୋଲେ ହେବି ମୁଁ ରାଜନ, ଆଉ ବୋଲେ ମୁଇଁ ହେବି ନୃପରାଣ। ଏହିପରି ପରସ୍ପରେ କରିଲେ କଗୋଳ, ତହିଁ ସୁବୁଦ୍ଧି ନାମରେ ଥିଲା ମନ୍ତ୍ରୀବର। ମନ୍ତ୍ରୀ କହେ ଆମ୍ଭ ରାଜା କେଉଁଠାରେ ଛନ୍ତି, ଆଉ ଜଣେ କେଉଁ ଛାଡ଼ିଦେବା ଯାହା ପରେ ଜାଣିବେ ଯେ ସେହି, ତାହାକୁ ରାଜ୍ୟରେ ରାଜା କରିବାଟି ଜାଣ। ପାଟ ହସ୍ତି ଗଣ୍ଡି ଛାଡ଼ି ଦେଲେ ତତ୍କ୍ଷଣ, ମନ୍ତ୍ରୀ ପୌରୋହିତ ସହ ସକଳ ଚଳିଲେ, ରାଜାର ପରଜା ବୃନ୍ଦ ସର୍ବେ ଗୋଡ଼ାଇଲେ। ନିଜ ଇଚ୍ଛା ମତେ ହସ୍ତି ଦ୍ରୁତଗାମୀ ହୋଇ, ଭୀମରାଜ ରାଜ ପ୍ରବେଶିଲେ ହସ୍ତି ଯାଇ। ପାଟ ହସ୍ତି ନଳ ରାଜାଙ୍କୁ ଭେଟିଲା, ସୁବର୍ଣ୍ଣ କଳସ ଜଳ ଶିରରେ ଢାଳିଲା, ରାଜାଙ୍କୁ ନେଇ ହସ୍ତି ପୃଷ୍ଠେ ବସାଇଲେ। ଜୟ ନଳ ରାଜା ବୋଲି ଉଚ୍ଚ ଦେଲେ। ସନଗରେ ନର ନାରୀ ମାନେ ଦେଖୁଥିଲେ, ରାଜାଙ୍କ ଅଗ୍ରତେ ଯାଇ ସମସ୍ତେ କହିଲେ, ଗୁପ୍ତେ ନଳ ରାଜା ସୁପକାର ଶୁଣିଥିଲେ, ଏଥିଥିବା ଯାଏ ତାଙ୍କୁ କେହି ନ ଚିହ୍ନିଲେ। ତାଙ୍କ ରାଜ୍ୟ ପାତ୍ର ମନ୍ତ୍ରୀ ସମସ୍ତେ ହୋଇଲେ, ନଳ ରାଜାଙ୍କୁ ହସ୍ତିର ପୃଷ୍ଠେ ବସାଇଲେ। ଏହା ଶୁଣି ଭୀମ ରାଜା ହରଷ ହୋଇଲେ, ନଳ ରାଜାଙ୍କୁ ଗୌରବ କରି ଗଣିଗଲେ। ଅନ୍ତଃପୁରେ ରାଣୀ ଦମୟନ୍ତୀକୁ ଚିହ୍ନିଲେ, ଏତେ ଦାମ ଦମୟନ୍ତୀ ଦୁହିତା ବୋଇଲେ, କିନି ମତେ ଆସି ଏଠି ଗୁପତେ ରହିଲେ, କିନି ମତେ ବିରୂପ ରୂପ ହୋଇଥିଲେ। ଦମୟନ୍ତୀ ଏହା ଶୁଣି ବୁଝାଇ କହିଲେ, ଲକ୍ଷ୍ମୀ ଦ୍ରୋହ କରିବାରୁ ରାଜ୍ୟ ଉଡ଼ାଇଲେ, ବନସ୍ଥ ମଧ୍ୟରେ ଶୋଭାଚନ୍ଦ୍ରକୁ ହରାଇ, ମତେ ଛାଡ଼ି କରି ରାଜା ଗଲେ ପଳାଇ। ଏହା ଶୁଣି ମହାଦେଇ ରାଜାକୁ କହନ୍ତି, ଆମ୍ଭ ଗୃହେ ଦମୟନ୍ତୀ ଝିଅ ରହିଛନ୍ତି। ଭୀମ ରାଜା କହନ୍ତି, ନଳ ଆସିଛନ୍ତି। ଏହା ଦେଖି ରାଜା ରାଣୀ ହରଷ ହୁଅନ୍ତି। ଦମୟନ୍ତୀକୁ ନୟନା ନଳ ପାଶେ ଗଲେ, ଦମୟନ୍ତୀକୁ ଦେଖିଣା ନଳ ଖୁସି ହେଲେ, ରାଜା ରାଣୀଙ୍କ ପାଦ ତଳେ ପଡ଼ିଲେ, ମନବାଞ୍ଛା ପୂର୍ଣ୍ଣ ହେଉ ବୋଲି ନା ବୋଇଲେ। କିଛି ଦିନ ନଳ ପୁଣି ସେଠାରେ ରହିଲେ। ଏହା ଦେଖି ରାଜା ରାଣୀ